ଶ୍ୱଶୁର ଘର ସାମ୍ନାରେ ବହୁ ତପସ୍ୱିନୀ ଦାସ ଏଗାର ଦିନ ହେବ ଧାରଣାରେ ବସିଥିବା ବେଳେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଶେଷ ହୋଇଛି। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ଅନ୍ୟତ୍ର ସାତ ଦିନ ଯାଏ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସିକା ଅଞ୍ଚଳରେ ସୁମିତ ଡାକ୍ତର ଭାବେ କାର୍ଯ୍ୟ କରୁଥିବାରୁ ସେ ପାଖାପାଖି ଘର ଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସାତ ଦିନ ମଧ୍ୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କର ପରିବାର ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ରଖିବେ ନାହିଁ, ଏପରିକି ଫୋନ୍ ମାଧ୍ୟମରେ ମଧ୍ୟ କଥା ହୋଇପାରିବେ ନାହିଁ। ଉଭୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ପ୍ରୋଟେକ୍ସନ୍ ଅଫିସର ତଦାରଖ କରି କୋର୍ଟରେ ଜଣାଇବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାତ ଦିନ ପରେ ପୁଣି କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡାଇରେକ୍ସନ୍ ଦିଆହେଇଛି ଆସ୍କା ଆଇଆଇସି ଆସ୍କା ପୋଲିସ୍ ଷ୍ଟେସନ୍ ଆଇଆଇସିଙ୍କୁ ପ୍ରୋଟେକ୍ସନ୍ ଅଫିସରଙ୍କୁ ସମସ୍ତଙ୍କୁ ଦିଆହେଇଛି। ବିଏନ୍ପୁର ଆଇଆଇସିଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି ଏ ଅର୍ଡ଼ରରେ। ସୋ ଫାର୍ଷ୍ଟ ଅର୍ଡ଼ର ହେଲା ଯେହେତୁ ରେସ୍ପଣ୍ଡ ନମ୍ବର ୱାନ୍ ଆସ୍କା ପାଖରେ ବାଲିସିରା ମେଡିକାଲ୍ ଅଫିସର ଅଛନ୍ତି ବା ଡକ୍ଟର ଅଛନ୍ତି, ତେଣୁ ଦି ଫାର୍ଷ୍ଟ କଣ୍ଡିସନ୍ ଇମ୍ପୋଜ୍ଡ ବାଇ ଦି ଅନରେବଲ୍ ଏସ୍ଡିଜେଏମ୍ ଇଜ୍ ଓପି ନମ୍ବର ୱାନ୍ ଦି ହଜବେଣ୍ଡ ସିଏ ତାଙ୍କ ସ୍ତ୍ରୀଙ୍କୁ ଧରିକି ନେବେ ସେପାରେଟ୍ ରେସିଡେନ୍ସରେ ରଖିବେ, ଯେଉଁଟାକି ନିୟର ହିଜ୍ ୱାର୍କିଂ ପ୍ଲେସ୍ ଏଟ୍ ଆସ୍କା ଆସ୍କା ପାଖର କୌଣସି ନିକଟରେ ସେ ତାଙ୍କ ସ୍ତ୍ରୀକୁ ନେଇକି ରଖିବେ। ଆଉ ଯେଉଁମାନେ ଅଦର ତାଙ୍କର ଯେଉଁ ହଜବେଣ୍ଡଙ୍କର ଅନ୍ୟ ଯେଉଁ ତିନି ଜଣ ଓପି ଆମେ ଯେଉଁ ପାର୍ଟି କରିଥିଲୁ ତାଙ୍କର ରିଲେଟିଭ୍ସ ପିଟିସନର୍ର ଝିଅର ଆଉଟସାଇଡ଼ର କିଏ ମଧ୍ୟ କଣ୍ଟାକ୍ଟ ତାଙ୍କ ସହିତ କରିପାରିବେନି, ଆଉ କୌଣସି ପାର୍ଟି ମଧ୍ୟ ନେକ୍ସଟ ଇୟର୍ ପର୍ଯ୍ୟନ୍ତ କାହା ସହିତ କଣ୍ଟାକ୍ଟ କରିବେନି। ଦୁଇ ପକ୍ଷରେ ଯାହା କୌଣସି ଲୋକ ତାଙ୍କର ବନ୍ଧୁ ବାନ୍ଧବ ହଉ ବାପା ମା ହଉ କିଏ କଣ୍ଟାକ୍ଟ କରିପାରିବେନି ଇୟର୍ ପାଖରେ ରହିବେ। ଦୁଇ ଜଣ ଯାକ ପାର୍ଟିଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା ତାଙ୍କର କୌଣସି ରିଲେଟିଭ୍ସ ଘରକୁ ବୁଲାବୁଲି ଯିବେ ନାହିଁ, ଗସ୍ତ କରିବେ ନାହିଁ କୋର୍ଟର ବିନା ଅନୁମତିରେ। ଇଏ ହେଲା ଫାର୍ଷ୍ଟ କଣ୍ଡିସନ୍। ନାଉ କମ୍ ଟୁ ଦି ସେକେଣ୍ଡ କଣ୍ଡିସନ୍। ଏ ଯେଉଁ ରହିବା କରିବା ପାଇଁ ଆସ୍କା ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଅନରେବୁଲ୍ ଏସ୍ଡିଜେଏମ୍ କୋର୍ଟ, କ'ଣ ଯେ ଆସ୍କା ପୋଲିସ୍ ଷ୍ଟେସନ୍ ଆଇଆଇସି ସିଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବେ ଗୋଟେ ରେଣ୍ଟେଡ୍ ହାଉସ୍ ନିୟର ବାଇ ଆସ୍କା ଆସ୍କା ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଠି ହେଇଥିଲେ ପାଖାପାଖି, ଯେଉଁଥିରେ କି ପ୍ରପର୍ ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ ଆଣ୍ଡ ପ୍ରପର୍ ସାନିଟାଇଜେସନ୍ ସିଷ୍ଟମ୍ ଥିବ ଫର୍ ଦି ଷ୍ଟେ ଅଫ୍ ଦି ପିଟିସନର୍। ପିଟିସନର୍ର ଏ ଯେଉଁ ଷ୍ଟେ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବ ଯେଉଁ ଘରଟା ଆକୋମୋଡେସନ୍ ଥିବ, ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ, ହି ଇଜ୍ ଅଲସୋ ଡାଇରେକ୍ଟର ସିଏ ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା ସିଏ କମ୍ପିଟେଣ୍ଟ ପୋଲିସ ପର୍ସନାଲ୍ସକୁ ତାଙ୍କର ସେ ଘର ପାଖରେ ଦେବେ ଯୋଗେଇବେ ଫର୍ ଦି ସେଫ୍ଟି ଅଫ୍ ଦି ପାର୍ଟିସ୍। ସେଫ୍ଟି ଅଫ୍ ଦି ପାର୍ଟିସ୍ କହିଲେ ୱାଇଫ୍ ଆଣ୍ଡ ହଜବେଣ୍ଡ ଦି ପିଟିସନର୍ ଆଣ୍ଡ ଦି ଓପି ନମ୍ବର ୱାନ୍ ଦି ହଜବେଣ୍ଡର ପ୍ରପର୍ ସେଫ୍ଟି ପାଇଁ ସେ କମ୍ପିଟେଣ୍ଟ ପୋଲିସ ଅଫିସରଙ୍କୁ ମଧ୍ୟ ଯୋଗାଇବେ। ଆଉ ପ୍ରତିଦିନର ଖବର ତାଙ୍କର ଚାଲିଚଳନର ଖବର ରିପୋର୍ଟ ଅନରେବୁଲ୍ ଏସ୍ଡିଜେଏମ୍ କୋର୍ଟରେ ଆଣିକି ଦାଖଲ କରିବେ। ପ୍ରତିଦିନର ରିପୋର୍ଟ ଡିପ୍ଲୟ କମ୍ପ୍ୟୁଟର ଆଣ୍ଡ ସବମିଟ୍ ଏ ଡେଲି ରିପୋର୍ଟ ବିଫୋର୍ ଦି କୋର୍ଟ ରିଗାର୍ଡିଂ ଦି କଣ୍ଡକ୍ଟ ଅଫ୍ ଦି ପାର୍ଟି ଟିଲ୍ ନେକ୍ସଟ ଅର୍ଡର୍ ଇନ୍ ଦିସ୍ ୱେ। ସେମାନେ କେମିତି ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କ କ'ଣ, ସେମାନଙ୍କର କଣ୍ଡକ୍ଟ କ'ଣ, ସେ ଜିନିଷଟା ସିଏ କଲେକ୍ଟ କରିକିରି ଆଣିକି ମାନ୍ୟବର ଅଦାଲତରେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଆଣିକି ମାନ୍ୟବର ଅଦାଲତ ପାଖରେ ସେ ଜିନିଷଟା ପ୍ରଡ୍ୟୁସ୍ କରିବେ। ହି ଇଜ୍ ଅଲସୋ ଡାଇରେକ୍ଟେଡ୍ ଟୁ ଆରେଞ୍ଜ ଏ ପ୍ରପର୍ ଆରେଞ୍ଜମେଣ୍ଟ ଅଫ୍ ଦ ରେଣ୍ଟେଡ୍ ହାଉସ୍ ଫର୍। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ।